ତା ମାନେ ଜଣାପଡ଼ୁଛି ସୋନାଲିଙ୍କ ସ୍ୱାମୀ ନାଣ୍ଡୁ ବାବୁଙ୍କର କେଳେଙ୍କାରୀ ଚାଲିଥିଲା ବେଳେ ୟା ଉପରେ ପ୍ରଶ୍ନଟି ଆରମ୍ଭ କରିଦେଲେ ନିଶ୍ଚୟ କିଛି ମାଲ ମିଳିଯିବ। ସେଇ ଚିନ୍ତାରେ ସୋନାଲି ପଣ୍ଡାଙ୍କ ସ୍ତ୍ରୀ ସ୍ୱାମୀ ପଶି ଆସିଛନ୍ତି ଏ ଭିତରକୁ। ଭଲ କଥା, ସୋନାଲି ପଣ୍ଡାଙ୍କ ସ୍ୱାମୀ ଅଭିଯୋଗ ଆଣିଲେ, ଉଚିତ ଅଭିଯୋଗ ଆଣିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୋଉଠି ଶୋଇଥିଲେ? 12 ବର୍ଷର ଘଟଣା, 12 ବର୍ଷ ଗୋଟେ ଯୁଗ, ଗୋଟେ ଯୁଗ ପରେ କେମିତି ତାଙ୍କ ସ୍ତ୍ରୀ କଥା ତାଙ୍କର ମନେ ପଡ଼ିଲା? ତା ମାନେ ଜଣାପଡ଼ୁଛି ସୋନାଲିଙ୍କ ସ୍ୱାମୀ ନାଣ୍ଡୁ ବାବୁଙ୍କର କେଳେଙ୍କାରୀ ଚାଲିଥିଲା ବେଳେ ୟା ଉପରେ ପ୍ରଶ୍ନଟି ଆରମ୍ଭ କରିଦେଲେ ନିଶ୍ଚୟ କିଛି ମାଲ ମିଳିଯିବ। ସେଇ ଚିନ୍ତାରେ ସୋନାଲି ପଣ୍ଡାଙ୍କ ସ୍ତ୍ରୀ ସ୍ୱାମୀ ପଶି ଆସିଛନ୍ତି ଏ ଭିତରକୁ। ତେଣୁ ଯେତେବେଳେ ସୋନାଲି ପଣ୍ଡା ତାଙ୍କ ଘର ଛାଡ଼ିଲେ, ସେତେବେଳେ ସୋନାଲି ପଣ୍ଡାଙ୍କ ସ୍ୱାମୀ କୋଉଠି ଥିଲେ, ତାଙ୍କ ଶ୍ୱଶୁର କୋଉଠି ଥିଲେ, ତାଙ୍କ ପୁଅ କୋଉଠି ଥିଲା? ସେତେବେଳେ ଜଣା ପଡୁନଥିଲା, କାହିଁ କହୁନଥିଲ ତ ଯେ ଆଜ୍ଞା ଆମ ସ୍ତ୍ରୀ ନାଣ୍ଡୁ ନେଇଗଲେ। ଏବେ ତମ ସ୍ତ୍ରୀଙ୍କି ନାଣ୍ଡୁ ନେଇଗଲେ, କାରଣ ନାଣ୍ଡୁଙ୍କ ଉପରେ ଏଇନେ ଚାରିଆଡୁ ବୋଝ ମାଡ଼ ହଉଛି ବୋଲି ନାଣ୍ଡୁ ବିପଦରେ ପଡିଛନ୍ତି। ନଇଁ ପଡିଛନ୍ତି, ବିଧାୟ ମାରିବ ସେତିକି ବେଳେ। ଡାଇରେକ୍ଟ ନାଣ୍ଡୁକୁ ମାଗୁନ ଯେ ଆମ ସ୍ତ୍ରୀ ତମ ପାଖରେ ଅଛି, ଆମକୁ କିଛି ମାଲ ଦେଇଦିଅ। ଟଙ୍କା ପାଇଁ ସବୁଠି ନାଟ। ଟଙ୍କା ଅର୍ଥ ହଉଛି ସବୁଥିରେ ଷଣ୍ଢ ପୁରାଏ। ମହାଭାରତରେ ବି ଏଇ ଅର୍ଥ ପାଇଁ ମହାଭାରତ ହେଇଥିଲା। ତେଣୁ ଆଜି ଯଦି ଯାତ୍ରା ଜଗତରେ ତୁଳସୀ ଗଣନାଟ୍ୟ ମାଲିକ ଯୋଉ କେଳେଙ୍କାରୀରେ ପଶିଛନ୍ତି, କେବଳ ଅର୍ଥ ପାଇଁ ପଶିଛନ୍ତି। ତେଣୁ ଯେତେବେଳେ ସୋନାଲିଙ୍କ ସ୍ୱାମୀ ପୂର୍ବତନ ଜାଣିଲେ ଯେ ନାଣ୍ଡୁ ବାବୁ ନରି ପଣ୍ଡା କେସ୍ରେ ଅର୍ଥ ଏପଟ ସେପଟ କରୁଛନ୍ତି, ତେଣୁ ଆମେ ଏଇ ଭିତରକୁ ପଶିଗଲେ ଦି ପଇସା ପାଇଯିବୁ। ଆଜି ପୁଅ କାନ୍ଦିଲା, ମୋ ମାଆକୁ ଦେଖିବାକୁ ମୋର ଇଚ୍ଛା ହଉଛି। ସ୍କୁଲରେ ମୋ ପିଲା ପଚାରୁଛନ୍ତି। 8, 5, 7 ବର୍ଷ ହେଲା ସ୍କୁଲ ଯାଉଥିଲୁ, ତୋତେ ପିଲା ପଚାରୁନଥିଲେ? ହଁ, ସୋନାଲିଙ୍କ ଶ୍ୱଶୁର ଏବେ ମୁହଁ ଖୋଲୁଛନ୍ତି, ସେତେବେଳେ କୋଉଠି ଥିଲ ତମେ ବାବୁ?